ସବୁ ଗୃହିଣୀ ମାନଙ୍କ ପାଇଁ ଜାଣିବା କଥା 30ଟି କିଚେନ୍ ଟିପ୍ସ। ଯଦି ରୁଟିକୁ ନରମ କରିବା ପାଇଁ ଚାହୁଁଛନ୍ତି ହାଲକା ଗରମ ପାଣିରେ ଅଟା ଚକଟନ୍ତୁ। ଅଟା ନରମ ହେବା ପରେ ସହିତ ରୁଟି ମଧ୍ୟ ନରମ ଆଉ ଭଲରେ ଫୁଲିବ ଏବଂ ବହୁତ ସମୟ ପର୍ଯ୍ୟନ୍ତ ନରମ ରହିବ। ନମ୍ବର 2, ଫ୍ରିଜ୍ରୁ ଦୁର୍ଗନ୍ଧ ଆସୁଥିଲେ ନ୍ୟୁଜ୍ ପେପରକୁ ଟିକେ ଅଦା କରି ଗଡ଼ାଇ ଫ୍ରିଜ୍ରୁ 7ରୁ 8 ଘଣ୍ଟା ରଖିଦିଅନ୍ତୁ। ତାପରେ ନ୍ୟୁଜ୍ ପେପର ସବୁ ଦୁର୍ଗନ୍ଧକୁ ଟାଣି ନେବ। 8 ଘଣ୍ଟା ପରେ ନ୍ୟୁଜ୍ ପେପରକୁ ଫୋପାଡ଼ି ଦିଅନ୍ତୁ। ଫ୍ରିଜ୍ ପୁରା ଫ୍ରେଶ୍ ରହିବ। ନମ୍ବର 3, ଡାଲମା ତରକାରୀକୁ ଟେଷ୍ଟି କରିବାକୁ ଚାହୁଁଥିଲେ ନର୍ମାଲ ପାଣି ବଦଳରେ ଗରମ ପାଣି ବ୍ୟବହାର କରନ୍ତୁ। ଗରମ ପାଣିରେ ତରକାରୀ ଟେଷ୍ଟି ହେବା ସହିତ ଖୁବ୍ ଶୀଘ୍ର ମଧ୍ୟ ହୋଇଯିବ। ନମ୍ବର 4, କଞ୍ଚା ଲଙ୍କାରୁ ଡେମ୍ଫ ଛିଡ଼ାଇ ଏବଂ ରସୁଣରୁ ଚୋପା ଛିଡ଼ାଇ ଏୟାରଟାଇଟ୍ କଣ୍ଟେନରରେ ଫ୍ରିଜ୍ରେ ଷ୍ଟୋର୍ କରି ରଖିଲେ ତାହା ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ହୋଇ ରୁହେ। ନମ୍ବର 5, ବିରି ଜାଇ କିମ୍ବା ମୁଗ ଜାଇକୁ ଜଲ୍ଦି ବତୁରେଇବା ପାଇଁ ଚାହୁଁଥିଲେ ଗରମ ପାଣିରେ ବ୍ୟବହାର କରନ୍ତୁ। ଜାଇ ବହୁତ ଜଲ୍ଦି ବତୁରିଯିବ। ନମ୍ବର 6, ସୁଜିରେ ପୋକ ନ ହେବା ପାଇଁ ବା ସୁଜି ଜଲ୍ଦି ନଷ୍ଟ ନ ହେବାକୁ ସୁଜିକୁ ଫ୍ରାଏ କରି ବା ହାଲକା ଫ୍ରାଏ କରିକି ଥଣ୍ଡା କରିକି ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରି ରଖନ୍ତୁ। ନମ୍ବର 7, ବେସିନ୍ ସଫା କରିବା ପାଇଁ ବେସିନ୍ରେ ଅସରପା ନ ହେବା ପାଇଁ ଗରମ ପାଣିରେ କିଛି ବି ଲିକ୍ୱିଡ଼ ମିଶାଇ ସେହି ପାଣି ବେସିନ୍ ସଫା କରନ୍ତୁ। ସଫା ହୋଇଯିବ ଏବଂ ଦୁର୍ଗନ୍ଧ ଆଉ ହେବ ନାହିଁ। ତା ସହିତ ଅସରପା ମଧ୍ୟ ଆସିବେ ନାହିଁ। ନମ୍ବର 8, ମୁଗ ଡାଲିକୁ ସ୍ୱାଦିଷ୍ଟ କରିବା ପାଇଁ ଚାହୁଁଥିଲେ ମୁଗ ଡାଲିକୁ ଟିକେ ଫ୍ରାଏ କରିକି ଡାଲମା କରନ୍ତୁ, ତେବେ ଡାଲମା ପୁରା ଟେଷ୍ଟି ଲାଗିବ। ନମ୍ବର 9, ହାଣ୍ଡି ଧରିବା କପଡ଼ା ଘରପୋଛା କପଡ଼ା ରାତିରେ ହାଲକା ଉଷୁମ ପାଣିରେ ୱାସିଂ ପାଉଡ଼ର ମିଶାଇ ଭିଜାଇ ରଖନ୍ତୁ। ସକାଳ ଧୋଇ ଦିଅନ୍ତୁ, ଦେଖିବେ କପଡ଼ା ପୁରା ଭଲ ଭାବରେ ସଫା ହୋଇଯିବ। ନମ୍ବର 10, ପ୍ରେସର କୁକରରୁ ପାଣି ନ ବାହାରିବା ପାଇଁ ଡାଲି ବସାଇ ତା ଉପରେ 3 ଡ୍ରପ୍ ତେଲ ପକାଇ ଦିଅନ୍ତୁ। ହୁଇସିଲରେ ମଧ୍ୟ 2 ଡ୍ରପ୍ ତେଲ ପକାଇ ଦିଅନ୍ତୁ, ଦେଖିବେ ପ୍ରେସର ଆଉ ପାଣି ବାହାରିବ ନାହିଁ। ନମ୍ବର 11, ଶାଗକୁ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ ପ୍ରଥମେ ଶାଗକୁ ନ୍ୟୁଜ୍ ପେପରରେ ଘୋଡ଼ାଇ ପଲିଥିନରେ ବାନ୍ଧି ଫ୍ରିଜ୍ରେ ରଖନ୍ତୁ, ଦେଖିବେ 4-5 ଦିନ ସେମିତି ଫ୍ରେଶ୍ ରହିବ। ନମ୍ବର 12, ଜିରାକୁ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ 5ରୁ 6ଟା ଲବଙ୍ଗ ଜିରା ଡବାରେ ପକାଇ ଦିଅନ୍ତୁ, ଦେଖିବେ ଜିରା ଅଧିକ ଦିନ ସୁରକ୍ଷିତ ହେବ। ଯଦି ତରକାରୀ ଅଧିକ ଲୁଣିଆ ହୋଇଯାଇଥାଏ ତାହେଲେ ତରକାରୀରେ କିଛି ଅଟା ଗୁଳା ପକାଇ ଦିଅନ୍ତୁ ଏବଂ କିଛି ସମୟ ପରେ କାଢ଼ି ଦିଅନ୍ତୁ। ଅଟା ଗୁଳା ସବୁ ଲୁଣ ଭିଡ଼ି ନେଇଥିବ। ଆଉ ଗୋଟିଏ ଉପାୟ ହେଲା କି କିଛି ସିଝା ଆଳୁ ତରକାରୀ ପକାଇ ଦିଅନ୍ତୁ, ତରକାରୀ ଆଉ ଲୁଣିଆ ଲାଗିବ ନାହିଁ। ଯଦି କ୍ଷୀର ଗରମ କରିବା ସମୟରେ କ୍ଷୀର ଉତୁରିକି ବାହାରି ଆସିଛି ତାହେଲେ କ୍ଷୀର ପାତ୍ର ଉପରେ ଏକ କାଠ ଚାମଚ କିମ୍ବା ଡଙ୍କି ରଖିଦିଅନ୍ତୁ, କ୍ଷୀର ଆଉ ଉତୁରିବ ନାହିଁ। ନମ୍ବର 15, ପୁରୀ ନରମ କରିବାକୁ ଚାହୁଁଥିଲେ ଅଟା ଚକଟିବା ସମୟରେ ସେଥିରେ 1 ଚାମଚ ସୁଜି ଆଉ 1 ଚାମଚ ଚାଉଳ ଗୁଣ୍ଡ ମିଶାଇ ଦିଅନ୍ତୁ, ପୁରୀ ନରମ ଲାଗିବ। ନମ୍ବର 16, ରୁଟି କରିସାରିବା ପରେ ରୁଟିକୁ ଅଧିକ ସମୟ ନରମ ରଖିବାକୁ ଚାହୁଁଥିଲେ ରୁଟି ଉପରେ କିଛି ଖଣ୍ଡ ଅଦା ରଖିଦିଅନ୍ତୁ, ଦେଖିବେ ରୁଟି ନରମ ରହିବ। ନମ୍ବର 17, ଲଙ୍କା ଗୁଣ୍ଡକୁ ଅଧିକ ଦିନ ରଖିବାକୁ ଚାହୁଁଥିଲେ ସେଥିରେ ଟିକେ ହେଙ୍ଗୁ ଗୁଣ୍ଡ ପକାଇ ଦିଅନ୍ତୁ ଅଥବା ଲଙ୍କା ଗୁଣ୍ଡରେ କିଛି ଲୁଣ ମିଶାଇ ଦିଅନ୍ତୁ। ଲଙ୍କା ଗୁଣ୍ଡକୁ ଅଧିକ ଦିନ ରୁହେ, କେବେ ବି ଫିମ୍ପି ଲାଗେ ନାହିଁ। ଲଙ୍କା ଗୁଣ୍ଡକୁ ଅଧିକ ଦିନ ରଖିବାକୁ ଚାହୁଁଥିଲେ ସେଥିରେ ଟିକେ ହେଙ୍ଗୁ ଗୁଣ୍ଡ ପକାଇ ଦିଅନ୍ତୁ ଅଥବା ଲଙ୍କା ଗୁଣ୍ଡରେ କିଛି ଲୁଣ ମିଶାଇ ଲଙ୍କା ଗୁଣ୍ଡ ଅଧିକ ଦିନ ରୁହେ, କେବେ ବି ଫିମ୍ପି ଧରେ ନାହିଁ। ନମ୍ବର 18, ଅଟା ଚକଟିଲା ବେଳେ ସେଥିରେ ଟିକେ ତେଲ କିମ୍ବା କ୍ଷୀର ମିଶାନ୍ତୁ, ଏହାଦ୍ୱାରା ରୁଟି ନରମ ହେବ ଅଥବା ଅଟାରେ ଦହି ମିଶାଇ ରୁଟି ନରମ ରହିବା ସହିତ ଅଧିକ ସ୍ୱାଦିଷ୍ଟ ଲାଗିବ। ନମ୍ବର 19, ଘରେ ଇଡଲି କରିବା ସମୟରେ ଆଣରେ ଅଳ୍ପ ଟିକେ କ୍ଷୀର ମିଶାଇ ଇଡଲି ନରମ ସହିତ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ନମ୍ବର 20, ଅଣ୍ଡା ସିଝାଇଲା ବେଳେ ଯଦି ଅଣ୍ଡା ଫାଟି ଯାଉଛି ତାହେଲେ ଅଣ୍ଡା ସିଝାଇବା ବେଳେ ଅଳ୍ପ ଟିକେ ଲୁଣ ପକାଇ ଦିଅନ୍ତୁ, ତେବେ ଅଣ୍ଡା ଆଉ ଫାଟିବନି। ନମ୍ବର 21, ସୁଜି ଇଡଲି ବନାଇବା ପାଇଁ ଚାଉଳ ଏବଂ ବିରି ସେଥିରେ ମେଥି ଦାନା ଭିଜାଇ ଦିଅନ୍ତୁ, ଦେଖିବେ ଇଡଲି ପୁରା ସଫ୍ଟ ହେବ। ନମ୍ବର 22, ସବୁଜ ପନିପରିବା ରୋଷେଇ କଲା ସମୟରେ କେବେ ବି ଖାଇବା ସୋଡ଼ା ପକାନ୍ତୁ ନାହିଁ, ସେଥିରେ ଥିବା ଭିଟାମିନ୍ସ ଓ ମିନେରାଲ୍ସ ନଷ୍ଟ ହୋଇଯାଇଥାଏ। ନମ୍ବର 23,
ଦୋସା ବନାଇବା ପୂର୍ବରୁ ତାୱାରେ ବାଇଗଣ କିମ୍ବା ପିଆଜ ଚକୁଟା ତେଲରେ ବୁଡ଼େଇକି ଘଷିଲେ ତାୱାରେ ଦୋସା ଆଉ ଲାଗିନଥାଏ। ନମ୍ବର 24 ଆଚାର ଡବା ରଖିବା ପୂର୍ବରୁ ସେଥିରେ ହେଙ୍ଗୁର ପାଉଡ଼ର ପକାଇଦେଲେ ଆଚାର ବହୁଦିନ ଯାଏଁ ଭଲ ରହିଥାଏ, ଖରାପ ହୋଇନଥାଏ। ନମ୍ବର 25 ପିଆଜ ଭାଜିବା ସମୟରେ ସେଥିରେ ଟିକେ ଲୁଣ ପକାଇଦେଲେ ପିଆଜ ପୁରା ଶୀଘ୍ର ସଫ୍ଟ ହୋଇଯାଏ। ନମ୍ବର 26 କ୍ଷୀର ଛିଣ୍ଡିଗଲେ ସେହି ପାଣିକୁ ଫୋପାଡ଼ନ୍ତୁ ନାହିଁ। ସେହି ପାଣିରେ ପୁଣି ଆପଣ କ୍ଷୀର ଛିଣ୍ଡେଇ ପାରିବେ, ନହେଲେ ଅଟା ଚକଟିଲା ବେଳେ ବ୍ୟବହାର କରନ୍ତୁ। ନମ୍ବର 27 ଦହିବରା କଲା ସମୟରେ ବିରିରେ ଟିକେ ସୁଜି ପକାଇଦେଲେ ଭଲରେ ଫେଣ୍ଟି ଦିଅନ୍ତୁ। ଏମିତି କଲେ ବରା ନରମ ହୋଇଥାଏ। ନମ୍ବର 28 ଆଳୁ ପରଟା ତିଆରି କଲାବେଳେ ଆଳୁ ମସଲା ଟିକେ କସ୍ତୁରୀ ମେଥି ମିଶାଇ ଦିଅନ୍ତୁ। ଦେଖିବେ ଆଳୁ ପରଟା ଏତେ ସ୍ୱାଦିଷ୍ଟ ହେବ ଯେ ସମସ୍ତେ ଅଧିକ ମାଗିକି ଖାଇବାକୁ ଇଚ୍ଛା କରିବେ। ନମ୍ବର 29 ରସୁଣରୁ ଜଲ୍ଦି ଚୋପା ଛଡ଼େଇବା ପାଇଁ କିଛି ସମୟ ପାଣିରେ ରଖିଦିଅନ୍ତୁ। ତାପରେ ଦେଖିବେ ରସୁଣ ଚୋପା ଶୀଘ୍ର ବାହାରିଯିବ। ନମ୍ବର 30 କ୍ଷୀରରୁ ଅଧିକ ମଲେଇ ବାହାର କରିବା ପାଇଁ କ୍ଷୀରକୁ ସଠିକ୍ ଭାବରେ ଫୁଟାଇବା ପରେ ଏହାକୁ ଥଣ୍ଡା ହେବାକୁ ରଖନ୍ତୁ ଏବଂ ଫ୍ରିଜରେ ରଖନ୍ତୁ। ଏହା କାରଣରୁ କ୍ଷୀରରେ ଥିବା କ୍ରିମ୍ ଅଧିକ ପରିମାଣରେ ମୋଟା ହୋଇଯିବ। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗୁଛି ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଭିଡ଼ିଓ କେମିତି ହେଇଛି। ରହୁଛି, ନମସ୍କାର।